ଆଉ କାହାର ନୁହେଁ ପ୍ରଭୁ, ମୁଁ ତୁମର ହୃଦୟରେ ଅଛ। କେମିତି ନା ହଂସ ରୂପେ କର ଖେଳ, କମଳାଙ୍କ ସଙ୍ଗେ ହୋଇଛ ଭୋଳ, ନନ୍ଦ ଦୁଲାଳ ନିଅ ସର୍ବ କର୍ମ ଫଳ। ଏ ଭଜନରୁ ଭଜନ ନାହିଁ। ଭକ୍ତବୃନ୍ଦ, ଏଇ ଭଜନକୁ ସବୁଦିନେ ପଢିବେ। ଠାକୁରଙ୍କର ଯୋଉ ରଖିଛନ୍ତି ବିଗ୍ରହ ସାମ୍ନାରେ, ସନ୍ଧ୍ୟା ବେଳେ ସବୁଦିନେ ପଢିବେ। କଣ ଆରମ୍ଭ କଣ କହିପାରିବ କିଏ? ଦେଖିବା, ଆରମ୍ଭ କଣ? ଆହେ ବିଭୁ, ଆହେ ବିଭୁ ମହାବାହୁ, ତୁମ୍ଭ ଭାବ ଭାବି ମୋ ଦିନ ଯାଉ। ଏଇ ଯୋଉ ଭଜନଟି ସବୁଦିନେ ବୋଲିବେ, ବୋଲିଲେ ପ୍ରଭୁ ସନ୍ତୁଷ୍ଟ ହେବେ। ମୁଁ କହିବି, ନିଶ୍ଚିତ ପାଣି ବୋଲିବେ ଆକୁ। ବର୍ତ୍ତମାନ ଆମେ ଦେଖିବା, ସେ ଯୋଉ ଭଗବାନ କୃଷ୍ଣଚନ୍ଦ୍ର, ସେ ଯଦି କଣ ହେଲେ ଅଭିରାମ ଚନ୍ଦ୍ର। ତମେ ହେଇଥିଲ ରାଧାନାଥ ହେଲ, ଗୋପୀନାଥ ହେଲ, ହେଲେ ଅଭିରାମ ନାଥ ହବ ବୋଲିକି ଲେଖିଛନ୍ତି ଠାକୁର ଭଜନରେ। ତେବେ ଭଗବାନଙ୍କୁ ପ୍ରେମ କରିବା ଯାହା, ଗୁରୁକୁ ପ୍ରେମ କରିବା ସେଇଆ। ଗୁରୁ କୃଷ୍ଣ ବୈଷ୍ଣବେ ନ କରିବ ଭିନ୍ନା ଭିନ୍ନ। ଗୁରୁ ଯିଏ, କୃଷ୍ଣ ସିଏ, ବୈଷ୍ଣବ ସିଏ, ସମସ୍ତେ ଏକାକାର। ତେବେ ଶ୍ୟାମ ପ୍ରେମ ବଡ ଥଣ୍ଡା। ସମସ୍ତେ ରାଗୁଛନ୍ତି ନା ଗରମ ହଉଛନ୍ତି? ସିଏ ତା ଉପରେ ରାଗିଲାଣି, ସେ ତା ଉପରେ, ବାପା ପୁଅ ଉପରେ, ପୁଅ ବାପା ଉପରେ ରାଗୁଛି। ଆଁ ସେ ସ୍ୱାମୀ ସ୍ତ୍ରୀ ଉପରେ ରାଗିଲାଣି, ସ୍ତ୍ରୀ ସ୍ୱାମୀ ଉପରେ ରାଗୁଛି। କାହା ଘରେ ରାଗ ରୁଷା ନାହିଁ କହିଲ? ହାତ ଟେକିବ, କାହା ଘରେ ଜମା ରାଗିନ କେହି? କାହା କେହି ଟେକୁନାହାନ୍ତି, ସମସ୍ତେ ରାଗିଛନ୍ତି। ମାନେ କୋଉ କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା ନା କୋଉ ରାଗ ତମ? ରସୁଣ ରାଗ ନା ଧାନି ଲଙ୍କା ରାଗ? ଯୋଉ ରାଗ, ରାଗ ତ ଅଛି, ଗୋଲମରିଚ ରାଗ, କାହାର ବିଭିନ୍ନ ପ୍ରକାର ରାଗ ଅଛି। କିନ୍ତୁ ସବୁ ରାଗ ଭିତରେ ଗୋଟେ ରାଗ ଅଛି, ଅନୁରାଗ। ପ୍ରଭୁଙ୍କ ପ୍ରତି ଯଦି ଅନୁରାଗ ଆସିଗଲା, ପ୍ରେମ ଆସିଗଲା, ତାକୁ କହିଲା ରାଗାନୁଗା ଭକ୍ତି, ଯୋଉଟା ଗୋପୀ ମାନଙ୍କର ଥିଲା। ତେବେ ସେମାନେ କୃଷ୍ଣ ପ୍ରେମରେ ଦୁନିଆର ସଂସାରର ଜଞ୍ଜାଳ ସବୁ ଥଣ୍ଡା ହେଇଯାଇଥିଲା। ତାଙ୍କ ରାଗ ଫାଗ କିଛି ନଥିଲା, ଧୀର ସ୍ଥିର ହେଇଯାଇଥିଲେ। ଶ୍ୟାମ ପ୍ରେମ ବଡ ଥଣ୍ଡାରେ ସଙ୍ଗାତ। ଶୁଣିବା, ଗାଇବେ ସୁଲଳିତ କଣ୍ଠରେ ଗାୟିକା ଶ୍ରୀମତୀ ନିଶିପ୍ରଭା।